ହାଏ ଫ୍ରେଣ୍ଡ, ସାରଲା ଫୁଡ଼କୁ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀ ଓ ଆଳୁର ଏକ ମଜାଦାର ରେସିପି ପ୍ରସ୍ତୁତ କରିବା। ପ୍ରଥମେ କଦଳୀକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ କାଟି ନେବା। ଟିକେ ବଡ଼ ସାଇଜରେ କାଟିବା। ମସଲାରେ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କାକୁ ଭଲ ଭାବରେ ବାଟି ନେବା। ତେଲରେ ଆଳୁ କଦଳୀକୁ ଟିକେ ଭାଜି ନେବା, ଟେଷ୍ଟ ଭଲ ଆସିବ। ତେଲରେ ମସଲା ପକାଇବା। ମସଲାଟି ଭଲ ହେଇକି ହେଲା ପରେ କଟା ହେବା ଟମାଟର ପକାଇବା, ହଳଦୀ ପକାଇବା, ଲୁଣ ଆବଶ୍ୟକ ଅନୁଯାୟୀ ପକାଇବା। ଭଲ ଭାବରେ ମସଲାଟିକୁ 2ରୁ 3 ମିନିଟ୍ ଯାଇ କଷି ନେବା। ମସଲା ହେଲା ପରେ ଭଜା ହୋଇଥିବା କଦଳୀ ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଟିକେ ପାଣି ଦେବା ଆବଶ୍ୟକ ଅନୁଯାୟୀ। 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଗରମ ଭାତରେ ଖାଇବାକୁ ଏହି ରେସିପି ବହୁତ ଭଲ ଲାଗେ। ଟିକେ ଧନିଆ ପତ୍ର ପକାଇବା। ପ୍ରସ୍ତୁତ ହୋଇଗଲା କଦଳୀ ଆଳୁ ରେସିପି। କେମିତି ଲାଗିଲା ରେସିପିଟି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିଦେବେ।